ମାରି ମାରି ତ ପିଠିରୁ ଠାଲ ଉତାରିଦେବି ତାପରେ କଲିକତି ଲଗାଉନା ଗୋଳି ଦେବି ଯେ ତୁ ଖାଲି ବଡ ପଟେ ପକେଇ ବୁଲୁଥିବା କବରିକତାର ଅନେକ ଲୋକ ଜୀବନକୁ ମୁଁ ନଷ୍ଟ କରିଛି ହେଲେ ଆଜି ରଜ ଶାଢ଼ୀର ନୂଆ ସଂସାରକୁ ମୁଁ ଭାଙ୍ଗି ପାରିବିନି କାରଣ ମୁଁ ରଜ ଶାଢ଼ୀକୁ ଭଲ ପାଏ ଭଲ ପାଉ ଶ୍ରଦ୍ଧା ବାଲିକି ଯିବି ମାଧ ଭାଇ ଫୁଟା ସପନ ଦେଖୁଛି ସାତ ପୁଅ ମା ବେଶା ତୋର ବୁଢୀ ଭଲ ପାଇଲା ଆଲେ ରଙ୍ଗ ନାଲିର ରଙ୍ଗ କୋଠିରେ ଭଲ ପାଇବା ବିନୁ ଭଲ ପାଇବୁ ମାଡ଼ ମାରି ରଙ୍ଗ କୋଠି ଅନେକ ଝିଅଙ୍କ ମୁହଁକୁ ତମେ ବନ୍ଦ କରିଦେଇଛ ରଙ୍ଗ କୋଠିର ଏଇ କିଣାବିକା ଜୀବନକୁ ନେଇ ମୁଁ ଆଉ ସହିପାରୁନି ମତେ ଏଠୁ ମୁକ୍ତି ଦିଅ ମୁକ୍ତି ଚାହୁଁଛୁ ମୁକ୍ତି ଛି ଛି ପାଚା ଭଳିର ଭାସି ଯାଉଥିଲୁ ମଝି ନଈର ଛାଣି ଆଣିଥିଲି ତତେ ତାକୁଆ ଗାଲରେ ମାଉଁସ ଲାଗିଲା ଜବାବ ଦଉଛୁ ତତେ ଆଲୋ ତୁ ବେଶା ମୁକ୍ତି ଚାହୁଁଛୁ ମୁକ୍ତି ଆଲୋ ଛି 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 ବୁଲିଲ ପାରି ପହରୁଛି ପଳେଇବୁ ଛିଲ ଛତୁ ମେଘ ବରସିଲେ କେତେ ଫୁଟନ୍ତୁ ପଳେଇବୁ କାନ୍ଦୁଚିଲା କର ଆମେ ରଙ୍ଗ କୋଠିରେ ଲୁହ ଲୁହ ଖାଲି ହସ ଆଲୋ ହସୁନୁ ହସ ଆଲୋ ଜାମ କୋଳି ନେତା ନେତା ବାପ ଦେଇଛି କାଲ ଧୋଇ ତାଲ କାହାକେ କହିବି କଥା ହେଇ